ଦେଖିପାରୁଥିବେ କେମିତି ଝଡ଼ ଲାଗି ରହିଛି, ବର୍ଷା ଲାଗି ରହିଛି। ବର୍ଷା ରହିବାର ଜମା ବି ନାଁ ନେଉନାହିଁ। ଏମିତି ବହୁତ ମାତ୍ରାରେ ବର୍ଷା ଏବେ ବଢ଼ି ବଢ଼ି ଚାଲିଛି। ଦେଖିପାରୁଥିବେ ଆର ପ୍ରକୋପ କେମିତି ଧୀରେ ଧୀରେ ବଢ଼ିଛି। ଆମର ଏଠି ସେ ଧାନ ଗଛ ଗୁଡ଼ାକ ବି ପଡ଼ିଗଲାଣି। ଏଇଠି ଦେଖିପାରୁଥିବେ ବହୁତ ମାତ୍ରାରେ ଧାନ ଗଛ ଗୁଡ଼ାକ ସବୁ ପବନ ଦ୍ୱାରା ତଳକୁ ପଡ଼ିଯାଇଛି, ନଇଁ ଯାଇଛି। ବର୍ଷା ଧୀରେ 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 ବଢ଼ିବାରେ ଲାଗିଛି। ଦେଖିପାରୁଥିବେ ସେଠି ଜମି ଗୁଡ଼ାକ ବି ପାଣିରେ ଡୁବି ଯାଇଛି। ବର୍ଷା ଦେଖନ୍ତୁ ପୁରା ଲାଗି ରହିଛି। ଏଠି ଆମର ଜଙ୍ଗଲରେ ପୁରା ବର୍ଷା। ସାଇକ୍ଲୋନ୍ ତ ଆସିବ, ମାଡ଼ି ଆସିବ। ବର୍ଷା ଆମର ଏମିତି ଏଇଠୁ 25 ତାରିଖ ଲାଗି ରହିଛି। ବର୍ଷା ଟିକେ ହେଉଛି, ଟିକେ ଛାଡ଼ି ଯାଉଛି। ଏମିତି ପୁରା 4-5 ଦିନ ହେଲା ବର୍ଷା ଲାଗି ରହିଛି। ଝଡ଼ି ତୋଫାନ ସବୁ ଲାଗି ରହିଛି। ଆମର ଏଇ ଗଞ୍ଜାମ ଜିଲ୍ଲାକୁ ବହୁତ ମାତ୍ରାରେ ଏମିତି ଝଡ଼ି ବର୍ଷା ପବନ ଲାଗି ରହିଛି। ଦେଖିପାରୁଥିବେ କେମିତି ବର୍ଷା ହେଉଛି।